ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ସୀତାରାମ। ଆଉ ଆଜିର ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଇଗଲା, ଇଚ୍ଛା ଥିଲା ଟିକେ ପୁରୀ ଆଉ ଡାଲମା ଖାଇବା ପାଇଁ। ଏଇଟା ଡାଲମା ତ ନୁହଁ, ମାନେ ଡାଲମା ଭଳିଆ। ଆଉ ପୁରୀ ବୁଟ ଡାଲି ତରକାରୀ ହେଇଛି। ବୁଟ ଡାଲିରେ ସବୁ ପରିବା ପତ୍ର ପଡ଼ିକି ପୁରା ଝାକାସ ମାର୍କା ହେଇଛି। ଆଉ ତ ଫାଷ୍ଟ ତ ମାଆଙ୍କୁ ଯେତେବେଳେ କହିଲି, ମା ଟିକେ ରାଗାରୁଗି କଲେ ଆଉ ମୁଁ ଯେମିତି ଟିକେ ରାଗିଗଲି। ତାପରେ ମା ତ ମା ଜାଣିଥିବ, ସେ କିଛି ବି ହେଇଯାଉ, ତା ଦେହ ଖରାପ ଥାଉ, କିଛି ବି ହେଇଯାଉ, ସେ ବନେଇକି, ପୁଅ କହିଛି ମାନେ ବନେଇକି ଦବ। ତ ଫାଇନାଲି ମୋ ପାଇଁ ବନେଇକି ଆଣିଥିଲେ। ଆଉ ବିଶ୍ୱାସ କର, ପୁରୀ ତ ପୁରୀ, ଆଉ ଏଇ ଯେଉଁ ଡାଲମା ଭଳିଆ ହେଇଛି ନା, ପୁରା କଷ, ମୁଆଁ, ପୁରା ଟେଷ୍ଟ, ମାନେ ସାଂଘାତିକ ଟେଷ୍ଟ ପୁରା ଆସୁଛି। ଆଉ ଆଉ କ'ଣ ଆଉ କହିବି, କି ଟେଷ୍ଟ, ମଜା ଆସିଗଲା। ବହୁତ ଦିନର ଆଶା, ମାନେ ପାଖାପାଖି 6 ମାସ, ହଁ, 6 ମାସ ଭଳିଆ ହେଇଯିବ, 6 ମାସ 7 ମାସ ଭଳିଆ ହେଇଯିବ ତ ମୁଁ ଖାଇନଥିଲି। ଯାହା ହଉ, ଫାଇନାଲି ଆଜି